ଶୁଭ ଅପରାହ୍ନ। ସମ୍ମାନୀୟ ବିଚାରକ ମଣ୍ଡଳୀ, ଉପସ୍ଥିତ ଥିବା ଆମର ବିଚାରପଦ ଅଧ୍ୟାପକ ଏବଂ ଅଧ୍ୟାପିକା ବୃନ୍ଦ ଏବଂ ସହ ପ୍ରତିଯୋଗୀମାନଙ୍କ ସହିତ ଥିବା ମୋର ସହପାଠୀ ଓ ସହପାଠୀ, ଆଜି ଆମେ କ'ଣ ପାଇଁ ଉପସ୍ଥିତ ହେଇଛନ୍ତି, ଆମେ ତ ସମସ୍ତେ ଜାଣିଛନ୍ତି କି ଆମର ଚାଲିଛି ଗୋଟେ କ'ଣ କି ଦୁର୍ନୀତି। ଭିଜିଲାନ୍ସ ଆୱାରନେସ୍, ଯାହା ଯାହା ପାଇଁ ଆମ ଗୋଟେ ଡିବେଟ୍ କାର୍ଯ୍ୟକ୍ରମ ହେଉଛି ସଚେତନତା ଦେବା ନିମନ୍ତେ। ତାର ଥିମ୍ଟା ରହିଛି ଆମର କ'ଣ? ଦୁର୍ନୀତି ହେଉଛି କ'ଣ ଏକ ମାନସିକତା, ଏହା ଏକ ପରିସ୍ଥିତି ଭିତ୍ତିକ ନୁହେଁ। ଆ ପୂର୍ବରୁ ତ ବହୁତ ଜଣ କିଛି କହିଗଲେଣି। ମୁଁ ଆମ ବଡ଼ ଭାଇ ବି ବର୍ତ୍ତମାନ କହିଗଲେ ଏହା ଏକ ମାନସିକତା, କିନ୍ତୁ ମୁଁ ମୋ ଥଟ୍ ଦେଉଛି, ଏହା ଏକ ପରିସ୍ଥିତି ଭିତ୍ତିକ ବି ଇଏ ହୋଇପାରେ। କେମିତି କ'ଣ ପରିସ୍ଥିତି ଭିତ୍ତିକ ହୋଇପାରେ, ଆମେ ଦେଖିବା। ଧରନ୍ତୁ ଜଣେ ସଚ୍ଚୋଟ ଅଫିସର, ଜଣେ ସଚ୍ଚୋଟ ପିଲା, ସଚ୍ଚୋଟ ଅଫିସର ବନିବାକୁ ଯାଉଛି। ସେ ଯାଇଛି, କୌଣସି ଗୋଟେ କେତେ ପରିଶ୍ରମ କରିକି ଯାଇଛି। ତା ପାଖରେ ଗୋଟେ ଅର୍ଥର ଅଭାବ ଅଛି, ଅର୍ଥ ସେ ପାଇପାରେ ନାହିଁ। କ'ଣ କରିବ ସେ? ସେ ଦେଖିଲା ତା ପାରିପାର୍ଶ୍ୱିକ ପରିସ୍ଥିତିରେ ଦୁର୍ନୀତି ବହୁତ ବୃଦ୍ଧି ଚାଲୁଛି, ଶୋଷଣ ଚାଲୁଛି, ଲୁଟପାଟ ଚାଲୁଛି। ସେ କ'ଣ କରିବ? ତା ପାଖରେ ଅର୍ଥ ନାହିଁ। ସିଏ ବି ଚାହୁଁଛି ତାଙ୍କ ଭଳି ବହୁତ ବହୁତ ଭଲ ଭାବରେ ବଞ୍ଚି ରହିବା ପାଇଁ, କିନ୍ତୁ କ'ଣ କରିବ? ତା ପାଖରେ ଅର୍ଥ ନାହିଁ। ସେ ଅର୍ଥ ଆଳସ୍ୟରେ ସେ କ'ଣ କରୁଛି କି ବାରମ୍ବାର ସେ ଭୁଲ କଥାଟା ଜାଣିକି ବି, ସେ ଭୁଲ କଥାଟା ଜାଣିକି ପୁନର୍ବାର ସେ କ'ଣ କରୁଛି କି ସେଇ ଦୁର୍ନୀତିରେ ସଂଲିପ୍ତ ହେଇଚାଲିଛି। ସାମ୍ପ୍ରତିକ କାଳରୁ ବି ମଧ୍ୟ ଦୁର୍ନୀତି ଆମର ଚାଲି ଚାଲି ଆସୁଛି। ଆମର ଆମ ପୁରାଣ ଭାଗବତ, ସେଠୁରୁ ବି ଆମେ ଜାଣୁଛୁ, ମହାଭାରତ ଭଳି କାବ୍ୟରେ ଦୁର୍ନୀତି ବି ବହୁତ ହୋଇଛି। ଦୁର୍ନୀତି ହୋଇନଥିଲେ ମହାଭାରତ କେମିତି ସୃଷ୍ଟି ହେଇପାରିଥାନ୍ତା? ଶକୁନି ହେରିକାଙ୍କ ସହିତ ଦୁର୍ନୀତି ଘଟିଲା ବୋଲି ତ ସିଏ ମହାଭାରତ ସୃଷ୍ଟି କଲେ ନା। ତ ତାଙ୍କ ଜରିଆରେ ମହାଭାରତ ହେଇପାରିଲା। ତ ଏଇଭଳି ଭାବରେ ବହୁତ ବହୁତ କ୍ଷେତ୍ରରେ ବହୁତ ଦୁର୍ନୀତି ହେଇଛି। ତ ଏ ଦୁର୍ନୀତିକୁ ରୋକିବା କେମିତି? ଆମକୁ ସତର୍କ ହେବାକୁ ପଡ଼ିବ, ସଚେତ ହେବାକୁ ପଡ଼ିବ। ଆମକୁ ଆଗେ ନିଜକୁ ସୁଧାରିବାକୁ ପଡ଼ିବ ଏବଂ ଆମ ପାରିପାର୍ଶ୍ୱିକ ପରିସ୍ଥିତିକୁ ସୁଧାରିବାକୁ ପଡ଼ିବ। ସେଇ ପାରିପାର୍ଶ୍ୱିକ ପରିସ୍ଥିତିକୁ ସୁଧାରିକି ଆମେ ପ୍ରତିବନ୍ଧିତ ହେବା କି କେମିତି କ'ଣ ଦୁର୍ନୀତି ପଥରେ ଯିବାନି। ଯେଉଁ ଯେଉଁ ୱେରେ ଆମେ ଯାଉଛେ, ତାକୁ କେମିତି ଆମ ଭିତରେ ସେ ଗୁଣକୁ, ସେ ଯେଉଁ ଇମ୍ପ୍ରୁଭମେଣ୍ଟ ସେ କରିବା କି ଖରାପ ଗୁଣ ଆମ ଭିତରେ ନ ପଶୁ। ତ ଏଇ କ୍ଷେତ୍ରରେ ମୁଁ ମୋର ଶେଷରେ ମୁଁ କିଛିଟା କଥା କହିବାକୁ ଯାଉଛି, କେମିତି କ'ଣ ଆମେ ଦୂରେଇ ପାରିବା। ସୁଜଳା ସୁଫଳା ଭାରତ ମା କୋଳେଇ ଦିଅଇ ସବୁଙ୍କୁ, ସଭିଙ୍କୁ ସାହା। ଭାରତ ହେଉଛି ଆଜି ମ୍ରିୟମାଣ, ଦୁର୍ନୀତି ନେଉଛି ତାର ପ୍ରିୟଗାନ। ଦୁର୍ନୀତି ଏକ ମାନସିକତା, ନିବାରନ୍ତେ ଲୋଡ଼େ ସାହସିକତା। ଏଟିସି ନେଲା ବଡ଼ ପଦକ୍ଷେପ, ଦୁର୍ନୀତି ରୋକିବା ହେଲା ସୁନିଶ୍ଚିତ। ରାଲି ଯୋଗେ ହେଲେ ଲୋକେ ସଚେତ, ଦୁର୍ନୀତି ରୋକିବ ନେଲେ ଶପଥ।